ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆସନ୍ତୁ ପ୍ରଥମେ ଶ୍ରୀ ମଙ୍ଗଳାଙ୍କ ସ୍ତୁତି କରିବା, ତାପରେ ମଙ୍ଗଳା ପୁରାଣ ଆରମ୍ଭ କରିବା। ମାଙ୍କର ଏହି କଥାକୁ କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ। ଶ୍ରୀ ମଙ୍ଗଳା ସ୍ତୁତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଅଦୃଶ୍ୟ କୁଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାତ ତୁ ହି କରିପାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗୋ ଶଙ୍କର ଭବାନୀ, ବୟକାର ମତେ ମାଗୋ ଦନୁଜ ନାସିନୀ। ଅଥଳ ସମୁଦ୍ରେ ମାତ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାତ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରିବାସୀ ନେମା ହିମବନ୍ତ ଦୁହିତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ସେ ସିନ୍ଦୁର ମୁଖେ ମଣ୍ଡି, କୋଣାର୍କରେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ
ନାମ ସମଲାଇ। ଯାଜପୁରରେ ରହିଲୁ ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗ ନାମ ହିଙ୍ଗୁଳାଇ। ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରରେ ରହିଲୁ ନାମ ଭଗବତୀ। ସକଳ ନାମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗ କେ କହିପାରିବ। ମାଡ଼ି ବସିଅଛୁ ମହା ମାଇ ଦଶ ଦିଗ। ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା। କେ କହିପାରିବ ମାଗ ତୁମ୍ଭର ମହିମା। ଡମ୍ବରୁ ମଝା କଟିବି ଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି। ଲହ ଲହ ଜିହ୍ୱା ମାଗ ଘୋର ଦନ୍ତ ପାଟି। ନମୋ ଆଦି ମାତା ତୁହି ବିଜ ସିଂହ ପିଠି। କାତି ଶେଖର ପର ମାଗ ଶୋହେ ବାମ କର। ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ନାନା ପୁଷ୍ପ ମାଳ ମାଳ କୁଙ୍କୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ସାରଳା ମାଗ ଚଣ୍ଡୀ ମହାମାଇ। ଦୁସ୍ତର ପଡ଼ିଲେ ମାତ ଉଦ୍ଧରୁ ଯେ ତୁହି। ତ୍ରେତୟା ଯୁଗରେ ତୋତେ ସୁମରିଲେ ରାମ। ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ। ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ସାରଳା ମାତ ରକ୍ଷା କର ମୋତେ। ମୁଁ ଦିନ ରକ୍ଷ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା। ତୋ ପାଦ ସ୍ମରଣେ ପୁରୁ ଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ମନ ରହୁ ସ୍ଥିର। ଓଳି କରେ ଅଧମ ସନ୍ତାନ ତୋହର। ଏବେ ଆସନ୍ତୁ ଆରମ୍ଭ କରିବା ମଙ୍ଗଳା ପୁରାଣ। ଭଉଣୀ ସୌତୁଣୀଙ୍କ ଠାରୁ ଖୁଲଣାର ନିର୍ଯାତନା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଦୁର୍ગે ଶିବେ କ୍ଷମେ ଧାତ୍ରୀ ସ୍ୱାହେ ସ୍ୱଧେ ନମସ୍ତୁତେ। ଶ୍ରୀହରିବାଚ ଶୁଣ ଅର୍ଜୁନ ମଙ୍ଗଳା ଦେବୀଙ୍କ ପୁରାଣ। ଯାହା ଶୁଣନ୍ତେ ଖଣ୍ଡିବ
ସର୍ବବାଧା ବିଘ୍ନ ସେହି ଦେବୀ ଜୟନ୍ତୀ ମା ସର୍ବକଷ୍ଟମୟୀ ମଙ୍ଗଳା ଜନ୍ମାଦି ନାସି ନିଜେ ମଙ୍ଗଳାଇ କାଳୀ ଭଦ୍ର କାଳୀ ମାତ ମଙ୍ଗଳଦାୟିନୀ ସମସ୍ତଙ୍କ ଭାଗ୍ୟ ଦେବୀ ମାତ କପାଳିନୀ ବ୍ରହ୍ମାଦି ଦେବତାଙ୍କର ଭାଗ୍ୟ ଅଧିଷ୍ଠାତ୍ରୀ ଶିବାନୀ ଦୁର୍ଗା ମହାକାଳ ଯେ ମହାରାତ୍ରୀ ଚିତ୍ତ ସ୍ୱରୂପା ଧାତ୍ରୀ ସେ ଯେ କରୁଣାମୟୀ ସହାସଧା ଧାତ୍ରୀ ବିଶ୍ୱ ରୂପା ମହାଦେହୀ ପରମା ପରମେଶ୍ୱରୀ ପିତୃଲୋକ ତୋଷୀ ସର୍ବାର୍ଥ ସିଦ୍ଧିଦାୟିକା ପରମା ସନ୍ତୋଷୀ ଅମ୍ବିକା ଗୌରୀ ଶିବା ଦେବୀ ନାରାୟଣୀ ନମ ଜଗତ ମାତ ରୂପା ଯେ ସ୍ୱରୂପିଣୀ କଲ୍ୟାଣମୟୀ ଆସନ୍ତି ବହୁ ରୂପ ଧରି ଭକ୍ତିରେ ନିକଟ ହୋଇ ଦିଅନ୍ତି ସୁଖ ସିରି ଭକତିର ଉଣା ହେଲେ ହୋଇଥାନ୍ତି ଦୂର ସହି ନ ପାରନ୍ତି କାହା ଗର୍ବ ଅହଙ୍କାର ସ୍ନେହମୟୀ ଯେପରି ସେ ମହାକୋପୀ ପୁଣି ମହାକାଳୀ ହୋଇ ହୋଇ ଥାନ୍ତି ସଂହାରିଣୀ ଅର୍ଜୁନ ଉବାଚ ଓହ ଗୋପୀନାଥ ଖୁଲଣା ଦୁଃଖାନ୍ତ ଚରିତ ସହାୟ ହେଲେ କିପରି ଜଗତର ମାତ କେଉଁ ରୂପେ ଅଗ୍ନି ପରୀକ୍ଷାରୁ ଧୁରିଲା ତାର ଗର୍ଭେ କେଉଁ ମହାତ୍ମା ଜନ୍ମାଇଲା ସେ ତ କିଛି ଦୋଷ କରି ନଥିଲା ମାତାର ତା ପ୍ରତି କାହିଁକି ଦେବୀ ହେଲେ କୋପ ଭର ବିଚାରି ନିରୀହା ଛନ୍ଦ କୁଟତା ନଥିଲା କିମ୍ପାଇଁ ଦଇବ ତାକୁ ବିମୁଖ ହୋଇଲା ଶ୍ରୀହରି ଉବାଚ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ न कर्म फल संयोगम स्वभावस्तु प्रवर्तते नादत्ते वसिचित् पापम न चैव सुकृतं विभु अज्ञानेनाकृतं ज्ञानं तेन मुह्यन्ति जन्तवः अर्जुन कर्म कौशल ଅଟଇ ଯେପରି ଈଶ୍ୱରଙ୍କ ଇଚ୍ଛା ସବୁ ନୁରଇ ଭିତରି କର୍ମ କାରଣ ତାହାର ହୁଏ ଯେଉଁ ଫଳ ମାୟା ବସେ ପ୍ରାଣୀ ତାହା କରଇ ଅମଳ ପ୍ରକୃତି ବଶରେ ଅଜ୍ଞାନର ଭାବ ନେଇ ଦୁଃଖକୁ ଆହ୍ୱାନ କରି ଆପଣେ ଭୁଞ୍ଜଇ ପରମେଶ୍ୱର ଅଟନ୍ତି ଶୁଦ୍ଧ ପରମ ବ୍ରହ୍ମ ଅନୁଗ୍ରହ ନିଗ୍ରହନ ଥାଏ ତାଙ୍କ ନାମ ଅଜ୍ଞାନ ମାୟାରେ ଭ୍ରମି ପ୍ରାଣୀ ଯେ ରହଇ
ଦୈବ ଦଣ୍ଡୁଛି ବୋଲି କର୍ମକୁ ନିନ୍ଦଇ। ଏହା ମହାମାୟାଙ୍କର ନଥିଲା ଯେ ଦୋଷ, ଖୋଲଣାର ଭାବ ଥିଲା ଅତ୍ୟନ୍ତ ବିଶେଷ। ଅନେଶ୍ୱତ ରାଣୀକୁ ସେ ତୁଚ୍ଛ କରିଥିଲା, ପୀରତି ମୋହରେ ନୃପତି ମନକୁ କିଣିଲା। ଗୋଟାପଣ ତାର ସ୍ୱାମୀ ମଣିଲା ଏ ସନ, ଅନେଶ୍ୱତ ରାଣୀ ହୋଇ ଥିଲେ ବିଷମନ। ପାଟରାଣୀ ହେବାକୁ ସେ କରିଥିଲା ଆଶ, ବହୁତ କଳ୍ପନା ତାର ମନେ ଥିଲା ଆଶ। ରାଜା ଥିବାରୁ ସମସ୍ତେ ନୀରବ ଯେ ଥିଲେ, ବନ୍ଦୀରେ ରହିବା ଜାଣି ପ୍ରତିଶୋଧ ନେଲେ। ଦୁଃଖାନ୍ତ କାହାଣୀ ଏବେ ଶୁଣ ଦେଇ ମନ, ମଙ୍ଗଳା ମାତାଙ୍କ ଲୀଳା ମଙ୍ଗଳା ପୁରାଣ। ଶ୍ରୋତାବକତା ମୋହର ଦୋଷ ନ ଧରିବ, ପ୍ରାଚୀନ ସତ୍ୟ ଆଣି ଦିଏ ଯେ ନୂଆ ଭାବ। ଖୋଲଣା ଉପରେ ମହାରାଣୀ କୋପ କଲା, ଅଲକ୍ଷଣୀ ତୋର ପାଇଁ ସର୍ବନାଶ ହେଲା। ସାଗର ମଧ୍ୟରେ ଶ୍ଵେତ ଦୀପ ଯେ ଅଟଇ, ସେଠାରୁ ରାଜନ ଆଉ ମୁକୁଳିବେ ନାହିଁ। ରାଜ୍ୟଭାର ମୋ ଉପରେ ପଡ଼ିଲାଟି ଆସି, ନ ରଖିବି ଆଉ ଏତେ ଜଣବାସ ଦାସୀ। ଅନେଶ୍ୱତ ରାଣୀ ଘର କାମ ସବୁ କର, ତୋ ଉପରେ ରହିଲା ରୋଷେଇ ଘର ଭାର। ଘୋଡ଼ା ଶାଳ ମେଣ୍ଢା ଶାଳ ଛେଳିଙ୍କ ଖବର, ବୁଝିବୁ ତୁହି ଆଜିଠୁ ଆଦେଶ ମୋହର। କଥା ରଖିଲା ପହେଲେ ଦେବି ପ୍ରାଣ ଦଣ୍ଡ, ଘାତକ ଲଗାଇ ନିଜେ କାଟିବି ଯେ ମୁଣ୍ଡ। ନୀରବ ହୋଇ ଖୋଲଣା ମୁହଁକୁ ଚାହିଁଲା, ମାତା ସମାନ ଭଉଣୀ ଏହି ମୋର ଥିଲା। ରାକ୍ଷସୀ ଭାବ କିପରି ପାଇଲା ପ୍ରକାଶ, ଜୟ ମା ମଙ୍ଗଳା ପୁରାତ ଅଭିଳାଷ। ଝାଡୁରେ ପ୍ରହାର କରି ନୟନା କହଇ, ସ୍ୱାମୀକୁ ଏକ ଚାଟିଆ ରଖିଲୁ ଭୁଲାଇ। ପୋଡ଼ି ଯାଉ ତୋହର ଏ ଜାନୁ ଯୌବନ, ତୋ ରୂପକୁ ବିରୂପ ମୁଁ କରିବିଟି ଜାଣ। ଅନାଇ ରହିଛୁ କିମ୍ପା ଡାଣୀଙ୍କ ପରି, ତୋ ଆଖିରେ ହରିଲା ସମସ୍ତ ସୁଖ ସିରି। ଯେତେକ ପାଣି ଲାଗିବ ଏ ଘରେ ମୋହର, ସମସ୍ତ ବୋହି ଆଣିବୁ କଳସିରେ ନୀର। ଆବର ଝଡ଼ା ପହଁରା ସମସ୍ତ କରିବୁ, ଯାହା ଖାଇବାକୁ ଦେବି
ବାଧ୍ୟରେ ଖାଇବୁ ଖୁଲଣାର କୋମଳ ହୃଦୟ ଯେ ଥରିଲା। ମଙ୍ଗଳା ମାତା ଭରସା ନିଶ୍ଚେ ପ୍ରାଣ ଗଲା। ଏ ଘୋର ଦୁଃଖରୁ ମାତ ତୁ ହି ରକ୍ଷା କର। ଗର୍ଭରେ ରହିଛି ମୋର ଅଜ୍ଞାନ କୁମର। ଜୟ ଜୟ ମଙ୍ଗଳା ମା ଜଗତ ଜନନୀ। ଭଉଣୀ ହୋଇଲା ଏବେ ସତ୍ୟ ସଉତୁଣୀ। ସ୍ୱାମୀଙ୍କୁ ସୁରକ୍ଷା କର ମା ବନ୍ଦିଶାଳେ ଯାଇ। ଯାହା ଦୋଷ ସବୁ କ୍ଷମା ମୁଁ ମାଗଇ। ସୁଦୂର ସେ ଦେଶ କାହିଁ ଜଣାଶୁଣା ନାହିଁ। କିଏ ବା ସେଠାକୁ ଯାଇ ଦେବ ମୁକୁଳାଇ। ତୁ ହି ମା ଭରସା ତିନି ଜଗତରେ ମାତା। ଦଣ୍ଡିବା ପଣ ଯାହାର ସେହି ରକ୍ଷା କର୍ତ୍ତା। କି ବୁଦ୍ଧି କରିବି ମାତ ଗର୍ଭ ହେଲା ଭାରି। ଏ ସମୟ ସର୍ବେ ମୋର ହୋଇଲେ ବୈରୀ। କେମନ୍ତେ କରିବି ଭାରି କାର୍ଯ୍ୟ କୁହ ମାତ। ତୁମ୍ଭେ ନାରୀ ରୂପେ ନାରୀ ବେଦନା ଜାଣତ। ସେହି ଦିନ ଖୁଲଣା ରହିଲା ଘୋଡ଼ାଶାଳେ। ଦିନରେ ସମସ୍ତ ଘର ପାଇଟି ଯେ କରେ। ଉଆସର ଖାଇ ନଦେଲେ ବଡ଼ ଯେ ରାଣୀ। ଲଦି ଦେଲେ ଭାରି କାର୍ଯ୍ୟ ଗଧର ଖଟଣି। ତୁଳି ତଳ ପର ଫୁଲ ସେ ଯେ ଶୁଣାଇ। ଘୋଡ଼ାଶାଳେ ରହେ ନଡ଼ା କୁଟା ସେ ବିଛାଇ। ଆଖିକୁ ହୁଏ ନା ନିଦ ବସିଣ କାନ୍ଦଇ। ସବୁ ଦେଖି ମଙ୍ଗଳା ମା ନ ପାରିଲେ ସହି। ସ୍ୱପ୍ନରେ କହିଲେ ମାତ ସାନ୍ତ୍ୱନା ଦେଇଣ। ନିର୍ଭୟରେ ଖୁଲଣା ତୁ କରୁଥା ବିଶ୍ରାମ। ତୋ ସ୍ୱାମୀ ଠାରେ ମୋ ଅଭିମାନ ହୋଇଥିଲା। ମୋତେ ନ ଜଣାଇ ବିଦେଶକୁ ଚାଲିଗଲା। ତେଣୁ କରି ମୋର ମାୟା ପଡ଼ଇ ତାପରେ। ଦେବୀଙ୍କର କରାମତି ବୁଝୁ ବନ୍ଦୀ ଘରେ। ତୋହର ଦୁଃଖ କାତର ଡାକ ମୁହିଁ ଶୁଣି। ନ ପାରଇ ରୁଷ୍ଟ ଭାବ ରଖିବାକୁ ପୁଣି। ରକ୍ଷା କରିବି ଯେବେ ତୁ କରିଲୁ ଭରସା। ନିରାଶା ଅନ୍ଧାରେ ମୁହିଁ ସକଳର ଆଶା। ତ୍ରିଜଗତ ରକ୍ଷା ଲାଗି ବେଶବାସ ଖୋଲି। ମହିଷା ବିନାଶ କରି ବାକୁ ଆସିଥିଲି। ଦୁଃଖ ବିମୋଚନୀ ନାମ ଅଟଇ ମୋହର। ଧୈର୍ଯ୍ୟ ରଖି ଖୁଲଣାଲ ମୋ ନାମ ସୁମର। ମହାକାଳ ଆସିଲେ ବି ଅଛି ମୋ ତ୍ରିଶୂଳ। ଛାର ଭଉଣୀକୁ ଭୟ
एते किंपा तोर गर्भरे जेउ संतान मोर से भकत मु आनिछि ताहाकु जे रहतु निश्चिंत ताहार सुरक्षा मुहि अवश्य करिबी अदृश्य रे रही सदा सहाय होइबी खुलना चेती उठिण कला नमस्कार मामु भकत नुहे झियटिए तोर समस्ते घेरिण मते मारिबार पाई कपट विचार करू छंती मेली होई मरिबा पाई माता जे नाही मोर डर मो गर्भ शिशुटी किंतु मात रक्षा कर अपुत्री कहेबा देखी राजा हेले भी भा राजकुल रक्षा कर मात जगदम्बा क्षमा करी राजा कुमा खलास करीण राज्य को फेराई आण हेउ मो मरण दुर्बल सहाय जे खुलना को चाही मंगलांक कठिन छाती गला तरलाई ज्योतिमयी रूप धरी भयंकरी हेले अग्निशम नेत्रे चारी दिग को चाहिले तहीं परे शांत होई करिले विचार अष्टवेताळंकु सुमरी आनिले पाखर देवींक पासे अष्टवेताळ जे मिलिले प्रणाम करी आज्ञा को अपेक्षा करिले कहती मंगला देवी शुण मो वचन खुलना अटई मोर कन्या रूप जान एही ठारे तांगरे आविष्ट रहिब विपद पड़िले ताकू उद्धार करिब गर्भरे संतान तार रहिब क्षुर्ण शत्रुंक कपट तारे नहेब मरण भारी काम को तुम्भे जे अलखे करिब लोक देखिबे खुलना करुअछि सर्व बेताल महामायांकु प्रणाम करिले पालिबु आज्ञा निश्चय भरोसा जे देले महामाया सेठावरु हेले अंतर्ध्यान एहा परे जाहा हेला शुण देई मन डरब भरोसा जाहा उपरे हुई महाप्रतापी शत्रु जे तहीं हारी थाई शुण हे सुजन जने देई मन कर्ण कलिर मृत सार मंगला पुराण पढ़न्ते शुणन्ते सर्व दुख हेब दूर संतोषे मंगला देवी करिबे उद्धार तांको भय चरणे रख मन ध्यान
ସୁଖ ଐଶ୍ୱର୍ଯ୍ୟରେ ସଦା କାଟିବ ଜୀବନ। ପୁତ୍ର କନ୍ୟା ପରିବାର ରହିବେ ସୁଖରେ। ମହାଶତ୍ରୁ ଆସି ହାର ମାନିବେ ପାଖରେ। ମହାରାଣୀ ନୟନା ଯେ ସିଂହାସନେ ବସି ମନ ଇଚ୍ଛା ଶାସନ ଚଳାଏ ହୋଇ ଆକ୍ରୋଶୀ। ପ୍ରଜା ପାଟକ ସମସ୍ତେ ତ୍ରାହି ତ୍ରାହି ହେଲେ। ମନ୍ତ୍ରୀ ବିମୁଖ ହୋଇ ନୀରବେ ବସିଲେ। ଦାସୀ ପରିବାର ଘରୁ ହୋଇଲେ ବାହାର। ଅନ୍ୟ ରାଣୀ ମାନେ ସେବା କରିଲେ ତାହାର। ବିଶେଷ ଆକ୍ରୋଶ ତାର ଖୋଲଣାର ପ୍ରତି। ହୋଇଅଛି ସେ ଯେ ରାଜ ବଂଶେ ଗର୍ଭବତୀ। ଏହିଟି ନୟନା ବଂଶ ରକ୍ଷାର କାରଣ। ଖୋଲଣାକୁ ଆଣିବାକୁ ପେଶିଲା ରାଜନ। ଏବେ ପ୍ରତିହିଂସା ପରାୟଣେ ରାକ୍ଷସ ଭାବ। ମନ୍ତ୍ରଣା କରଇ କେନେ ପ୍ରାଣେ ନାଶ ଯିବ। ପ୍ରଭାତ ଉଠିଣ ଖୋଲଣା ପାଇଟି କରି। ଘୋଡ଼ାଶାଳ ମେଣ୍ଢାଶାଳ ସଫା କରୁଥାଇ। ନଦୀରୁ ପାଣି ବୋହିବା ଦାୟିତ୍ୱ ତାହାର। ନଦୀ ପାଣିରେ ସ୍ନାନ ହେବ ରାଣୀଙ୍କର। ରୋଷାଇ ପାଣି ଆସିବ ଝରଣାରୁ ପୁଣି। ବଡ଼ ବଡ଼ ମାଠିଆ ଯେ ସେଗୁଡ଼ ବାହାଣି। ଖାଲି ମାଠିଆ ଧରିଣ ନ ପାରଇ ଚାଲି। ପାଣି ଭରି ଆଣିବ ସେ ଏତେ ପଥ ଚାଲି। ରାଜବଧୂ ରାଜ ଦାଣ୍ଡେ ପାଦରେ ଚାଲିବ। ତାହାର ରୂପ ଯୌବନ ଜଗତ ଦେଖିବ। ସହଜେ ଗର୍ଭରେ ଅଛି ବାଳୁତ ସନ୍ତାନ। ଖୋସଣି ଯାଉଛି ଫିଟି ନ ରହେ ବସନ। ଅତି ଅୟସରେ ସାନ ରାଣୀ ଥିଲା ରହି। ତାହାର ପାଦ ଛାୟାକୁ ନ ଦେଖନ୍ତି କେହି। ଆକ୍ରୋଶେ ପ୍ରତିହିଂସାରେ ନୟନା ସୁନ୍ଦରୀ। ବାହାରକୁ ଛାଡ଼ିଦେଲା ହୋଇଣ ଭୋଗାରୀ। ପରିଜନ ପାଖ ଲୋକେ ହାୟ ହାୟ କଲେ। ଦୟାର୍ଦ୍ର ହୋଇଣ ମହା ରାଣୀଙ୍କୁ ନିନ୍ଦିଲେ। ରାଜଦଣ୍ଡକୁ ବାହାରେ ଖୋଲଣା ସୁନ୍ଦରୀ। ଲକ୍ଷ୍ମୀ ପରି ରୂପ ତାର ଲାଜ ଭୟ ଥରି। ଦେଖି ପୁରବାସୀ ମାନେ ହୋଇଲେ ବିକଳ। ହାୟରେ ଦଇବ ଆସି ହେଲା କି କାଳ। ରାଜା ଘରେ କେଉଁ କଥା ରହିଛି ଅଭାବ। ସାନ ରାଣୀ ଚାକରାଣୀ ପରାଏ ଖଟିବ। ରଜା ନଥିବାରୁ ହେଲା ଏମନ୍ତ ଘଟଣା। ହେ ମଙ୍ଗଳା ମାତ ତୁହି କର ଗୋ କରୁଣା। ରଜା ଘର କଥା ଏହି କେ ମୁଖେ କହିବ।
କହିଲେ ରାଜଦଣ୍ଡରେ ଶୂଳିରେ ଚଢ଼ିବ, ନୟନା ସୁନ୍ଦରୀ ଅନ୍ୟ ରାଣୀ ସହ ମିଳି କୁମନ୍ତ୍ରଣା କରୁଥାନ୍ତି ପ୍ରତ୍ୟହ ବିଚାରି। ଅଷ୍ଟବେତାଳ ସୂକ୍ଷ୍ମରେ ଖୁଲଣା ଦେହରେ ଆବିଷ୍ଟ ଯେ ହୋଇଅଛି ରକ୍ଷା କରିବାରେ। ପାଣି ବୋହିବାରେ ତାକୁ କରନ୍ତି ସାହାଯ୍ୟ, ଘୋଡ଼ାଶାଳ ମେଣ୍ଢାଶାଳ ଯେତେ ଭାରି କାର୍ଯ୍ୟ। ଆଶ୍ଚର୍ଯ୍ୟ ହୁଅନ୍ତି ସର୍ବେ କିପରି ଖୁଲଣା, ଏତେ ଦୁଃଖ କରୁଛି ଗର୍ଭରେ ଯନ୍ତ୍ରଣା। ହେଉନାହିଁ ଗର୍ଭ ନଷ୍ଟ ସବୁ ଶେଷ ହୋଇ, ନିଶ୍ଚିତ ମଙ୍ଗଳା ମାତ ପାଶେଛନ୍ତି ରହି। ଖୁଲଣା ଖାଇବା ଅନେ ବିଷ ମିଶାଇଲା, ଅମୃତ ପରାଏ ତାହା ଖୁଲଣା ଖାଇଲା। ବିଷ ନ ଜାଣି ବେତାଳ ଯେ ଟେକି ନେଲେ, ସେଠାରେ ଅନ୍ୟ ଥାଳିରେ ସୁମିଷ୍ଟ ଥୋଇଲେ। ଅଲକ୍ଷ୍ୟରେ ରହି ସବୁ କରୁଥାନ୍ତି ସେହି, କେହି ଦେଖି ନ ପାରନ୍ତି ଛନ୍ତି ମହାମାଇ। ଘୋଡ଼ାଶାଳେ ବିଷଧର ସର୍ପ ପକାଇଲା, ଦେବୀଙ୍କୁ ସର୍ପ ଦେଖିଣ ନିଶ୍ଚିନ୍ତେ ଶୋଇଲା। 70 ମହଣ ଏକ ଲୁହା ଢେଙ୍କି କରି, ଧାନ ଯେ କୁଟାଏ ଡାକି ଖୁଲଣା ସୁନ୍ଦରୀ। ସେପରି ଢିଙ୍କି ଉଠେ ଯେ ପଡ଼େ ବତ୍ର ସମ, ବସୁଧା ଥରି ଉଠଇ ଦେଖି ମତି ଭ୍ରମ। 17 ଭରଣ ଧାନ ନିମିଷେ ଚାଉଳ, ଦେଖି ପୁରୁବାସିଏ ଯେ ହୋଇଲେ ବିକଳ। ସମସ୍ତ ସୃଷ୍ଟିର କାରିଣୀ ଯେ ଜଗତ୍ ମାତ, ସେ ଯାକୁ ସହାୟ ଜିଣି ପାରେ ଯେ ଜଗତ। ବିଶ୍ୱବନ୍ଦିନୀ ବିଶ୍ୱ ଖେଳଣା ତାଙ୍କର, ପ୍ରତି ଜୀବେ ବ୍ରହ୍ମ ରୂପେ କରନ୍ତି ବିହାର। ଅର୍ଜୁନ ଉବାଚ ଭୋ ପ୍ରଭୁ ଆଶ୍ଚର୍ଯ୍ୟ ଲାଗେ ତବ କଥା ଶୁଣି, ବ୍ରହ୍ମା ସତ୍ତା ସର୍ବଜୀବେ ରହିଟି ପୁଣି। ଏକ ବ୍ରହ୍ମ ଦଣ୍ଡ ପାଏ ଅନ୍ୟ ବ୍ରହ୍ମର ସେ, ତାରତମ୍ୟ କେଉଁ ପରି ଜଗତେ ପ୍ରକାଶେ। ସ୍ୱୟଂ ବ୍ରହ୍ମମୟୀ ଏହା ନ କରି ଖଣ୍ଡନ, ଅଭିନୟ କରାନ୍ତି କେବଳ କାରଣ। ଶ୍ରୀହରି ଉବାଚ ଦୈବୀ ହୋସା ଗୁଣମୟୀ ମମ ମାୟା ଦୁରତୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତି ତେ। न मां दुष्कृतिन मूढा प्रपद्यन्ते नराधमः, मायया बहुत ज्ञानम् आसुरं भावमाश्रिता। श्रीहरि कहिले शुण पार्थ धनुर्धर, देवी माया बुझिबाकु ज्ञान दरकार। जे भव्यता विश्वास को
ହୁଅଇ ପ୍ରସନ୍ନ ବ୍ରହ୍ମମୟୀ ଅବା ମୋର ମାୟା କର କ୍ଷୁର୍ଣ୍ଣ ପାପାଚାରୀ ନରାଧାମ ମାୟା ମୋহে ପଢ଼ି ଅସୁର ଭାବ ଧରନ୍ତି ଅହଙ୍କାରେ ବୁଡ଼ି ଅଜ୍ଞାନରେ ଆତ୍ମସଭା ନ ଜାଣନ୍ତି ସେହି ନିଜକୁ ମହାବଳିଷ୍ଠ ମଣନ୍ତି ସେଠାଇ ପଛରେ ଧର୍ମର ହୀନ କରଇ ବିଚାର ଅତି ମାତ୍ରା ହେଲେ ନାଶନ୍ତି ତାଙ୍କୁ ନିରନ୍ତର ବହୁ ରୂପେ ଆମ୍ଭେ ଆସୁ ଧର୍ମ ରକ୍ଷା ଲାଗି ବେଦଧଙ୍କୁ ବିନାଶ ଯେ କରୁ ଯାଇ ବେଗି ଖୁଲଣା ଅଟଇ ଦେବୀ ଅଂଶରୁ ଜନମ ପରଖୁଥିଲେ ଯେ ଦେବୀ ସୂକ୍ଷ୍ମରେ ରହିଣ ମଙ୍ଗଳା ଦେବୀ ନିଜର ମହିମା ପ୍ରଚାର କରି ପ୍ରାଣୀଙ୍କୁ ତ୍ରିତାପୁ କରିବେ ଉଦ୍ଧାର ସେ ନିମନ୍ତେ ନୟନାକୁ ଦଣ୍ଡ ଦେଲେ ନାହିଁ ନ୍ୟାୟ ନ୍ୟାୟ ବୁଝନ୍ତୁ ଜନଗଣ ତହିଁ ନୀତି ବସି କୁମନ୍ତ୍ରଣା କରଇ ନୟନା କିପରି ମରିବ ପ୍ରାଣେ ସେଠାରେ ଖୁଲଣା ଗର୍ଭ ନଷ୍ଟ ହୋଇ ଶିଶୁ ଗର୍ଭେ ଯାଉ ମରି ଜନ୍ମିଲେ ଖୁଲଣା ଲଭିବ ଯେ ସୁଖ ସିରି ଯେତେ ଦଣ୍ଡ ଦେଲେ ଖୁଲଣାର କିଛି ନାହିଁ ତପ୍ତ କାଞ୍ଚନ ପରି ସେ ସୁନ୍ଦର ଦିଶଇ ଲୋଭନୀୟ ହୋଇ ଉଠେ ଜାନୁ ଯୌବନ ଉତ୍ତୁଙ୍ଗ ପିନ ଉରଜ ଦିଶଇ ଶୋଭନ ସହି ନ ପାରେ ଦେଖିଣ ସଉତୁଣୀ ରୂପ ବିବତ୍ସ କରି ଦେବାକୁ ଚିନ୍ତଇ ଅମାପ ମହାମାୟା ଯାହାଠାରେ କରିବେ ସୁଦୟା ମହାକାଳୀ ଛୁଇଁ ନ ପାରଇ ତାର କାୟା ଜୟ ଜୟ ମଙ୍ଗଳା ମା ଦୁରିତ ନାଶିନୀ ଜୟ ଜୟ ଆଦି ମାତ ଦୁଃଖ ନିବାରିଣୀ ନମଇ ଚରଣେ ମାତ ଦୁଃଖ ହେଉ ଦୂର ଆସରା କରଇ ଯେହୁ ହୁଏ ସେ ଉଦ୍ଧାର ତୋର ମହିମା ମାତ କାଳେ କାଳେ ଥାଉ ଅସହାୟ ଜନେ ସଦା ସହାୟ ଯେ ହେଉ ତୋର ବ୍ରତର ପୂଜା ଯେ ପ୍ରାଣୀ କରଇ ସମସ୍ତ ଦୁରିତ ତାର ଖଣ୍ଡନ ହୋଇ ନିଶା ମଙ୍ଗଳା ଓଷା ଯେ ତୋର ପ୍ରଧାନ ଆବର ବାଟ ମଙ୍ଗଳା ପୂଜନ୍ତି ଯେ ଜନ ଦେଶ କାଳ ପାତ୍ର ନେଇ ତୋ ପୂଜା ହୁଅଇ ମଙ୍ଗଳା ଚଣ୍ଡୀ ନାମରେ ବଙ୍ଗେ ପୂଜା ପାଇ ଭାରତ ରାଜଧାନୀରେ ତୋ ମାତ କାଳିକା
ଆସାମ କାମ ରୂପରେ ବୋଲାଉ କାମାକ୍ଷା। କେଉଁଠି ଚଣ୍ଡିକା ପୁଣି କେଉଁଠି ଚର୍ଚ୍ଚିକା, ଅଶେଷ ନାମ ବହିଣ ସୃଷ୍ଟି ପାଳୁ ଏକା। ଭାଙ୍ଗୁ ଗଢ଼ୁ ତ୍ରିଜଗତ ମା ବିଶ୍ୱଜନନୀ, ତୋହରି ମହିମା ବ୍ରହ୍ମା ନ ପାରନ୍ତି ଜାଣି। ସାମାନ୍ୟ ମୁଦିନହୀନ ତୋ ଦାସାନୁଦାସ, କରଇ ତୋର ମହିମା ପୁରାଣେ ପ୍ରକାଶ। ଭଲ ମନ୍ଦ ତୋ ଚରଣେ ନୈବେଦ୍ୟ ବାଢ଼ଇ, ବିପ୍ର ବିଷ୍ଣୁ ଦେବ ଗୀତ ଛନ୍ଦରେ ଲେଖଇ। ମଙ୍ଗଳାଙ୍କ କୃପାରେ ଖୁଲଣାର ସନ୍ତାନ ଜନ୍ମ। ଶ୍ରୀହରି ଉବାଚ ନମଇ ଆଦ୍ୟାଶକତି ମଙ୍ଗଳଦାୟିନୀ, ସୃଷ୍ଟି ସ୍ଥିତି ସଂହାରିଣୀ ଜଗତ ଜନନୀ। ସିଂହ ବାହିନୀ ଶଶି ଶେଖରା ଯେଉଁ ଦେବୀ, ମରକତ ମଣି ଆଭା ଅଟନ୍ତି ପ୍ରଭାବୀ। ଶଙ୍ଖ ଚକ୍ର ଧନୁର୍ବାଣ ଦେବୀ ଚତୁର୍ଭୁଜା, ତ୍ରିତୟନୀ ଅପରୂପା ଅଟନ୍ତି ଗିରିଜା। କେୟର ହାର ବଳୟ ମଧୁର ହାସିନୀ, ନୂପୁରର ଋଣ ଝୁଣ ବିକଚ ସେ ଧ୍ୱନି। ରତ୍ନ ଶୋଭିତ କୁଣ୍ଡଳ ଭୂଷିତା ସୁନ୍ଦରୀ, ସେଇ ଦୁର୍ଗା ଦୁର୍ଗତି ହାରିଣୀ ଶୁଭଙ୍କରୀ। ମଙ୍ଗଳମୟୀ ସୁଭଦା ସତ୍ୟଦା ମଙ୍ଗଳା, ସନ୍ତାନ ବତ୍ସଳା ଭକ୍ତି ଭାବରେ ବିହୋଳା। ସେହି ଦେବୀ ମହାଦେବୀଙ୍କୁ କୋଟି ନମସ୍କାର, ମଙ୍ଗଳଦାୟିନୀ ମାତା ପ୍ରଣତି ପୟର। ସୃଷ୍ଟି ଶକ୍ତି ରୂପିଣୀ ସେ ଦେବୀ ଯେ ପ୍ରକୃତି, ସୃଷ୍ଟି ଶକ୍ତି ମାଘେ ନିବ ମୋର ଯେ ପ୍ରଣତି। ହେ ଜଗଦମ୍ବା ଜଗତ କାରିଣୀ ଗୋମାତ, ମଙ୍ଗଳମୟୀ ମଙ୍ଗଳା ଘେନ ପ୍ରଣିପାତ। ଏହି ମହାମାୟା ମଙ୍ଗଳା ମହିମା ପ୍ରଚାରୀ, ଆଶ୍ରିତ ଜନଙ୍କୁ ଭବ ତାପୁଛନ୍ତି ତାରି। ସେ ଯାକୁ ସହାୟ ହେବେ ବିପଦ ହରିବ, ଦେବୀ କୋପ କଲେ ରକ୍ଷା ନୁହଁ ସମ୍ଭବ। ଶୁଣ ଅର୍ଜୁନ ପୂର୍ବ ମଙ୍ଗଳା ପୁରାଣ, ପବିତ୍ର ମୋର ତ ଧାମେ ଦେବୀ ଆଚରଣ। ଖୁଲଣାକୁ ଦଣ୍ଡିବାକୁ ନୟନା ସୁନ୍ଦରୀ, ଯେତେ କପଟ କରିଲା ଦେବୀ କଲେ ପାରି। ଏହା ପରେ ଦାସୀକୁ ପଠାଇ ଡକାଇଲା, ଅନେକ ମାଡ଼ ଦେଇଣ ଝିଙ୍ଗାସି କହିଲା। ମରଣ ହେଉନି ତୋର ବିଟପିଲ ବେଟି, ବେଶକୁ ଦେଖାଇ ତୁହି ରୂପକୁ ଚହଟି। ପର ପୁରୁଷ ପାଖରେ କରୁଛୁ ବିହାର,
ସେଥିପାଇଁ ରୂପ ବିନୁ ଦିନକୁ ସୁନ୍ଦର। ନାସିଲୁ ରାଜ କୂଳକୁ କୂଳ କଳଙ୍କିନୀ, ତୋ ମୁହଁ ଚାହିଁଲେ ଦିନେ ଯଶ ମିଳିବନି। ବସନ ଭୂଷଣ ଅଳଙ୍କାର ଦେହେ ତୋର, ଆହୁରି ସୁନ୍ଦରୀ କରି କରେ କାମାତୁର। ସବୁ ଖୋଲି ଦେଇ ରଖିଯାଅ ବେଗେ ତୁହି, ଛିଣ୍ଡା କନାରେ ଦେହକୁ ରଖ ତୁ ଘୋଡ଼ାଇ। ନ ମାନିଲେ ରାଜ ଖଡ଼୍ଗେ ତୋ ମୁଣ୍ଡ କାଟିବି, କଳଙ୍କିନୀ ବିଟପିର ମୁହଁ ନ ଚାହିଁବି। ଦୀର୍ଘ ନିଶ୍ୱାସ ପକାଇ ଖୁଲଣା କାନ୍ଦିଲା, ମା ମଙ୍ଗଳା ଦେଖୁଥା ମୋ ଦୁଃଖର ଭାରା। ବିନୟେ କହି ବଡ଼ ଭଉଣୀକୁ ଚାହିଁ, ଯାହା ଦଣ୍ଡୁଛୁ ସହିବି ଅସତୀ କହ ନାହିଁ। ଥିଲା ଦେହରେ ତାହାର ଯେତେ ଅଳଙ୍କାର, ଗୋଟି ଗୋଟି କାଢ଼ି ରଖି ଦେଲା ସେହି ଠାର। ଦାସୀକୁ କହିଲା ଅଳଙ୍କାର ଘେନି ଯାଅ, ଗନ୍ତା ଘରେ ରଖି ଛିଣ୍ଡା କପଡ଼ା ପିନ୍ଧାଅ। କନକ କାନ୍ତି ଯୌବନ ଦ୍ୱିଗୁଣ ସୁନ୍ଦର, ଅର୍ଦ୍ଧନଗ୍ନ ବକ୍ଷ ଦେଶ କୁଞ୍ଚିତ କୁନ୍ତଳ। ଦେଖନ୍ତେ କାମେ ଆସକ୍ତ ହେବେ ତ ପଚାରି, ଅର୍ଦ୍ଧନଗ୍ନା ଦେଖି ହାହା କାର ପୁର ନାରୀ। କିପରି ସହିଛି ଧର୍ମ ଏ ବଡ଼ ଭଉଣୀ, ଏତେ ବିଭତ୍ସ କରୁଛି କରି ସଉତୁଣୀ। ଆଜି ରାଜନବରେ ତୋର ସ୍ଥାନ ନାହିଁ, ବନରେ ଛେଳି ରଖିବୁ ତୁ ହି ବିତି ଯାଇ। ଏହା କରି ନ ପାରିଲେ ଉପାସ ରହିବୁ, ଖାଇବାକୁ ଦେବେ ନାହିଁ କହୁଛି ଦାସୀକୁ। ଆଖି ବୁଜି ଖୁଲଣା ଯେ କପାଳ ନିନ୍ଦଇ, ରାଜକନ୍ୟା ରାଜବଧୂ ଛେଳି ରଖିବଇ। ଏତେ ଅବିଚାର କିମ୍ପା ମୋ କପାଳେ ଦେଲୁ, ଅନ୍ତୁଡ଼ିଶାଳରେ ପ୍ରାଣ କିମ୍ପାଇଁ ନ ଦେଲୁ। ବିଧାତା ପୁରୁଷ ଧର୍ମ ବିଚାର କି ତୋର, ନିରୀହା ଅବଳା ପରେ ଏତେ ଅତ୍ୟାଚାର। କି ଯଶ ଲଭିବୁ ମାତ ଏତେ ଦଣ୍ଡ ଦେଇ, ଜଗତେ ନିନ୍ଦିବେ ତୋତେ ପୂଜିବେ କିମ୍ପାଇଁ। ମା ମଙ୍ଗଳା ସହି ନ ପାରଇ ଏତେ ଦୁଃଖ, ନିରିମାଖି ଆଶ୍ରିତାକୁ ସଙ୍କଟରୁ ରଖ। ନୟନାଦେଶ ଖୁଲଣାକୁ ନେଲେ ଟାଣି, କେଶବାସ ସମ୍ଭାଳ ସହ ସେ ଗର୍ଭିଣୀ। ଛେଳି ପୋଲ ପାଶେ ଛାଡ଼ି ଯଷ୍ଟି ଖଣ୍ଡେ ଦେଲେ, ଜାଲ ଛେଳି ନେଇଣ ବନସ୍ଥ ଜଙ୍ଗଲେ।
ନଗର ବାହାରେ ବଣ ଗିରି କଣ୍ଟା ମାଳ ଚାଲି ନ ପାରି ଖୁଲଣା ହୋଇ ବିକଳ ବୈଶାଖୀର ଗ୍ରୀଷ୍ମ ତାପ ଦେହ ସହେ ନାହିଁ ହିଂସ୍ର ଜନ୍ତୁ ବଣେଛନ୍ତି ଦେଖି ଯିବେ ଖାଇ ଛିଣ୍ଡା ବାସରେ ଦେହନ ହୁଏ ଯେ ଘୋଡ଼ାଇ କାଳେ କେଉଁ ଦୁଷ୍ଟ ଆସି ବୋଲା ଯେ ସରୋଇ ଲଜ୍ଜା ଦୁଃଖ ଅନୁତାପେ କାନ୍ଦେ ସୁକୁମାରୀ ହାୟରେ ଦଇବ ମୋତେ କଲୁ ଏତେ ସରି କି ଦୋଷ ମୁଁ କଲିବି ଛନ୍ଦ ଆସି କଲୁ ରାଜକନ୍ୟାକୁ ବଣରେ ଛେଳି ଚରାଇଲୁ କେଉଁଠି ଅଛ ମଙ୍ଗଳା ଦେଖୁଛ ମୋ ଦୁଃଖ ବଞ୍ଚାଇ ରଖିଛ କିମ୍ପା ପାଇବି କି ସୁଖ ଜନମରୁ ଦେଲ ନାହିଁ କାହା ମନେ ଦାଗ ପୂର୍ବ ଜନମେ ଯଦି ଥିଲା ଅନୁରାଗ କ୍ଷମା କଣ ତୋ ହୃଦଏ ତିଳେ ମାତ୍ର ନାହିଁ ପରମେଶ୍ୱରୀ କଲ୍ୟାଣୀ କହନ୍ତି କିମ୍ପାଇଁ ଏପରି ବିକଳ ହୋଇ କାନ୍ଦେ ସୁକୁମାରୀ କ୍ଷୁଧା ତୃଷାରେ ଅସ୍ଥିର ଗର୍ଭ ହୁଏ ଭାରି ନିରୀହା ନାରୀର ଦେଖି କରୁଣ କ୍ରନ୍ଦନ ଶୋକାକୁଳ ବନଗିରି ତରୁଲତା ମାନ ବନ ପଶୁଙ୍କୁ ନ ରୁଚେ ଆପଣା ଆହାର କରୁଣ ସ୍ୱରେ କାନ୍ଦନ୍ତି ବିହଙ୍ଗମ କୂଳ ଦିନମଣି ଅସ୍ତାଚଳେ କରିଲେ ବିଜୟ ଗୋଧେନୁ ବାହୁଡ଼ା ବେଳ ହୋଇ ନିଶ୍ଚୟ ଛେଳି ପଲ ପଲ ଧରି ଖୋଲଣା ବାହୁଡ଼ଇ କ୍ଷୁଧା ତୃଷାରେ ତାହାର ଅଥୟ ଯେ ଦେହି ଛେଳିମାନଙ୍କୁ ଗୁହାଳେ ରକ୍ଷିଣ ଆସଇ କ୍ଳାନ୍ତ ଅଟଇ ଶରୀର ବସିଣ ପଡ଼ଇ ଖାଇବାକୁ ମାଗେ ଅତି ବିକଳ ହୋଇଣ ନୟନା ପଠାଇ ଦିଏ ଭୋଜନ କାରଣ ବାସି ଗନ୍ଧିଆ ଅଇଁଠା ପଚା ସଢ଼ା ଖାଦ୍ୟ କେତେବେଳେ ଗୋଡ଼ି ମିଶା ଅତ୍ୟନ୍ତ ଖାଦ୍ୟ କଣ୍ଟା ନେଉଟିଆ ଶାଗ କପା ମଞ୍ଜି ସିଝା ବାଉଁଶର ଲତା ଯେ ହୋଇଅଛି ଭଜା ରଜା ଘରେ କ୍ଷୀରି ପୁରୀ ଅମାଲୁଦ ମାରୁ ଖୁଲଣା ଭାଗ୍ୟରେ ମିଛେ କିଆଁ ଧଣ୍ଡି ସାରୁ ଭାଗ୍ୟକୁ ନିନ୍ଦଇ ବାଳି ହେ ମଙ୍ଗଳା ମାତ ଏହା ମୋ ପାଇଁ ତ କୃପା କରିଲୁ ନିଶ୍ଚିତ ରଜା ଘର ଝିଅ ମୁହିଁ ରଜା ଘର ବୋହୂ ଛିଣ୍ଡା କନା ପିନ୍ଧି ଛେଳି ବଣରେ ଚରାଉ ଜାନୁ ଯୌବନ ଲୁଚାଇ ନ ପାରେ ମୁହିଁ
ଜଗତ ଜନ ଦେଖନ୍ତି ନଗ୍ନ ଅଙ୍ଗ ଚାହିଁ ଅଖାଦ୍ୟ ମିଳଇ ଖାଇ କିପରି ବଞ୍ଚିବି ଅନାଥା ଗର୍ଭ ଶିଶୁକୁ ପ୍ରସବ କରିବି ସୁଖ କାଳେ ଦାରୁଣ ଦୁଃଖ ଦିଆଇଲ ପୁରାଣ ପୃଷ୍ଠାରେ ମାତ ନିନ୍ଦିତ ହୋଇଲ ଦୋଷୀକୁ ବିହିଲେ ଦଣ୍ଡ ହୁଅଇ ଉଚିତ ନିର୍ଦ୍ଦୋଷରେ ଦଣ୍ଡି କିସ ପୌରୁଷ ପାଉ ମାତ ଏମନ୍ତେ କାନ୍ଦଇ ବାଳି ଅଖାଦ୍ୟ ନ ଖାଇ କ୍ଷୁଧା ତୃଷାରେ ଛେଳି ଗୁହାଳେ ପଡ଼େ ଶୋଇ ଆରାମଦାୟିନୀ ନିଦ୍ରା ଦେବୀ ମାୟା କରି ସୁଖୀ ଦୁଃଖୀ ସମସ୍ତଙ୍କୁ ନିଦ୍ରା ଦିଏ ଘାରି ପ୍ରଭାତ ସଂକେତ ଦିଏ କାକ ପିକ ସ୍ୱନ ଅଳସ ପହୁଡ଼ ଭାଙ୍ଗି ଉଠନ୍ତି ଯେ